ଆଜି ହେଉଛି ଅକ୍ଟୋବର 2 ତାରିଖ। ତମେମାନେ ତ ଭାବୁଥିବ ଆଜି ଗାନ୍ଧୀ ଜୟନ୍ତୀ। କିନ୍ତୁ ଗାନ୍ଧୀ ଜୟନ୍ତୀ ସାଥେ ସାଥେ ଆଜି ଅନ୍ୟ ଏକ ମହାନାୟକଙ୍କ ମଧ୍ୟ ଜନ୍ମ ଜୟନ୍ତୀ। ହେଉଛନ୍ତି ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ। 1904 ମସିହା ଅକ୍ଟୋବର ମାସ 2 ତାରିଖ ଉତ୍ତରପ୍ରଦେଶର ଏକ ଛୋଟ ସହର ମୁଗଲ ସରାଇ, ଯାହା ବର୍ତ୍ତମାନ ଦୀନଦୟାଲ ଉପାଧ୍ୟାୟ ସହର ନାମରେ ନାମିତ। ପିତାଙ୍କ ନାମ ଥିଲା ଶାରଦା ପ୍ରସାଦ ଶ୍ରୀବାସ୍ତବ, ମାତାଙ୍କ ନାମ ରାମୁଲାରୀ ଦେବୀ। ଲାଲ ବାହାଦୁର ଶାସ୍ତ୍ରୀ ଜଣେ ଶାନ୍ତ ସ୍ୱଭାବ ବ୍ୟକ୍ତି ଥିଲେ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ମୃତ୍ୟୁ ପରେ ଲାଲ ବାହାଦୁର ଶାସ୍ତ୍ରୀ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ତାଙ୍କ ପ୍ରଧାନମନ୍ତ୍ରୀ ସମୟରେ 1965 ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ ଯବାନମାନେ ପାକିସ୍ତାନର ଲାହୋର ପର୍ଯ୍ୟନ୍ତ ମଧ୍ୟ ଚାଲି ଯାଇଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ସ୍ଲୋଗାନ ଦେଉଥିଲେ, "ଜୟ ଯବାନ, ଜୟ କିଷାନ।" 1966 ମସିହା ଜାନୁଆରୀ ମାସ 11 ତାରିଖରେ ଆଜିର ଉଜବେକିସ୍ତାନ ତାସ୍କେଣ୍ଟ ସହରରେ ତାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଥିଲା, ଯାହାକି ଆଜି ପର୍ଯ୍ୟନ୍ତ ଦେଶବାସୀମାନଙ୍କୁ ଶାସ୍ତ୍ରୀଙ୍କ ମୃତ୍ୟୁର